ନମସ୍କାର ସାଙ୍ଗମାନେ, ମୟୂରଭଞ୍ଜିଆ ଝିଅ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଓ ଓଡ଼ିଆମାନଙ୍କର ପ୍ରିୟ ଡାଲମା। ଡାଲି ଏବଂ ବିଭିନ୍ନ ପନିପରିବା ମିଶ୍ରଣରେ ପ୍ରସ୍ତୁତ ଏବଂ ସ୍ୱାଦିଷ୍ଟ ରେସିପି ଡାଲମା। ବିନା ପିଆଜ ରସୁଣରେ ଘିଅ ଛୁଙ୍କ ଦେଇ ଡାଲମା ପ୍ରସ୍ତୁତ କରିବା। ଆପଣ ବି ଏହି ପ୍ରୋସେସରେ ବନାନ୍ତୁ, ଦେଖିବେ ମନ୍ଦିରରେ ମିଳୁଥିବା ଡାଲମା ପରି ଲାଗିବ। ଆପଣମାନେ ମଧ୍ୟ ଏମିତି ଡାଲମା ବନାନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଥମେ ଆମେ ବୁଟ ଡାଲିକୁ ଧୋଇ ପ୍ରେସର କୁକରରେ ଦେବା ଏବଂ କାଟି ରଖିଥିବା ପରିବାକୁ ଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ପରିବା ଏବଂ ଡାଲି ଅନୁସାରେ ପାଣି ଦେଇ ପ୍ରେସର କୁକରକୁ ଘୋଡ଼େଇ ତିନିଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ନେବା, ସେଥିରେ ଘିଅ ଦେବା। ଘିଅ ଗରମ ହେଲା ପରେ ପଞ୍ଚ ଫୁଟଣ, ତେଜପତ୍ର, ହେଙ୍ଗୁ, ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର ଏବଂ ଛେଚି ରଖିଥିବା ଅଦାକୁ ଦେବା ଏବଂ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଦେଇ ମସଲାଟିକୁ କଷିବା। ମସଲାରେ ତେଲ ଛାଡ଼ିବା ପରେ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଗୁଜୁରାତି, ଡାଲଚିନିର ଗୁଣ୍ଡ ଦେଇ ଭଲ ଭାବରେ କଷିବା ଏବଂ ସିଝେଇ ରଖିଥିବା ଡାଲିକୁ ଦେବା। ଡାଲମା ଫୁଟିବା ପରେ ଗୋଟେ ଚାମଚ ଗାଈ ଘିଅ ଏବଂ ଗୋଟେ ଚାମଚ ଚିନି ଦେବା। ଏବେ କିଛି ସମୟ ଡାଲିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଡାଲମା ଫୁଟିଗଲା ପରେ ନଡ଼ିଆ କୋରାକୁ ଆମେ ଦେଇଦେବା ଏବଂ ନଡ଼ିଆ କୋରା ଦେଇସାରିଲା ପରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।